ସାଙ୍ଗମାନେ, ଆଜି ସକାଳୁ ସକାଳୁ ଭାଇ ଯାଇଥିଲି କୋଚିଂ। କୋଚିଂରୁ ଆସି ସାରି ଘରେ ପହଞ୍ଚିଲି ତ ଘରେ କହିଲେ ଯା ଦେଇ ମାଉସୀ କ'ଣ ପାଇଁ ଡାକୁଛି, ତା ଘରୁ ବୁଲିକି ଆସିବି। ମାଉସୀ ଘରୁ ବୁଲିକି ଆସିଲା ପରେ ଭାଇ ଏତେ ଖରା ମାରୁଛି ଆଜି ଭାଇ ଜବର। ସକାଳୁ ସକାଳୁ 9ଟା ବାଜିଛି କିନ୍ତୁ ଏତେ ଖରା ମାରୁଛି। ଆଉ ଦେଇ ଘରୁ ଆସି ସାରିଲା ପରେ ଏଠି ଭାଇ ଲେମ୍ବୁ ପାଣି ଗୋଟେ ଗ୍ଲାସରେ ପାଣି ପିଇ ସାରିଲା ପରେ ଲେମ୍ବୁ ପାଣି କି ଶାନ୍ତି ଲାଗୁଛି ଦେହକୁ। ତାପରେ ଭାବୁଛି କ'ଣ ବୋଉ ରୋଷେଇ କରିଛି, ବୋଉ କ'ଣ ରୋଷେଇ କରିଛି ତାକୁ ଟିକେ ଖାଇଦବା। ଆଉ କ'ଣ ରୋଷେଇ କରିଛି ଚାଲ ଆଗ ଦେଖିବା, ତାପରେ ଖାଇବା। ଆଉ ଆଜି ବୋଉ ରୋଷେଇ କରିଛି ଭାତ, ଡାଲି ଆଉ କଲରା ଭଜା। ଖାଇସାରିକି ଭାଇ ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ଖାଇସାରିଲେଣି ଭାଇ। ଆଉ ଆଜି ତ କଲେଜ ଛୁଟି ଅଛି, କାହିଁକି ନା କଲେଜରେ ପରୀକ୍ଷା ଚାଲିଛି, +2 ପିଲାଙ୍କର ଛୁଟି ଅଛି। ଆଉ ଘରେ କେହି ନାହାନ୍ତି, କାହିଁକି ନା ଆଈ ମାମୁଁ ଘର ଆଈକି ମୁଁ ବୋଉ ଡାକେ। ବୋଉ ଯାଇଛି ସ୍କୁଲରେ ରୋଷେଇ କରେ ତ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ରୋଷେଇ କରେ ତ ଯାଇଛି। ତାଙ୍କର 10ଟା ବେଳିଆ ସ୍କୁଲ ଅଛି ତ ସେ ଯାଇଛି ରୋଷେଇ କରିବାକୁ। ଆଉ ଜେଜେ କୁଆଡ଼େ ଯାଇଛନ୍ତି, ଜେଜେଙ୍କୁ ମୁଁ ବାପା ଡାକେ, ତ ବାପା କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି। ମୁଁ ଘରେ ବଇଛି। ଆଉ କ'ଣ କେଉଁ ଟପିକ୍ ଉପରେ ବ୍ଲଗ୍ ଭିଡ଼ିଓ କରି କିଛି ଜାଣିପାରିନି। ଯାଉଛି ଏତିକିରେ ବ୍ଲଗ୍ ଭିଡ଼ିଓ ବନ୍ଦ କରି ଯାଇ ଯାଉଛି ଟିଭି ଦେଖିବି। ଆଉ